2025ରେ କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ, ପୁଣି ହେବେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ଲାଭ ପାଇବେ ଏହି ଚାରୋଟି ରାଶିର ଲୋକେ, ଯାହା ଚାହିଁବେ ସେଇଆ ପାଇବେ। ଜାଣନ୍ତୁ, ଏହି ଚାରୋଟି ରାଶି ଭିତରେ ଅଛି କି ନାହିଁ ଆପଣଙ୍କ ନାଁ? ନଥିଲେ କଣ କରିବେ? ମାଟିକୁ ଛୁଇଁଲେ ସୁନା ହୋଇଯିବ, ଭାଗ୍ୟ ଦାଉ ଦାଉ ହୋଇ ଚଳିବ। 2025ରେ ହରାଇଥିବା କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ ଆଉ ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାରଣ ପୁଣି ଥରେ ତାଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଏହି ନୂଆ ବର୍ଷରେ ଚାରୋଟି ରାଶିର ଲୋକଙ୍କ ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ରହିବେ। ତେଣୁ ଏହି ଚାରି ପ୍ରକାରର ଲୋକେ ଯାହା ଚାହିଁବେ ତାହା ପାଇବେ ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର 2025 ମସିହା ବା ନୂଆ ବର୍ଷ ଚାରୋଟି ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ଏବେ ଜାଣି ନିଅନ୍ତୁ ଏହି ଚାରୋଟି ରାଶି ବିଷୟରେ। ପ୍ରଥମେ ମେଷ ରାଶି। 2025 ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ଓ ସେମାନେ 2025ରେ ବଡ଼ ସଫଳତା ଦେଖିବେ। ଅନେକ ଦିନରୁ ଅଟକି ରହିଥିବା କାମ ଏହି ବର୍ଷରେ ପୂରଣ କରିବେ। ବ୍ୟବସାୟରେ ଜଡ଼ିତ ଲୋକଙ୍କର ବେପାରରେ ଭଲ ଲାଭ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟରେ ହେଉଛି ସିଂହ ରାଶି। ବୃହସ୍ପତି ସିଂହ ରାଶିରେ ଗମନାଗମନ କଲାବେଳେ ବହୁ ଟଙ୍କା ଆସିବ। ତା ସହ ସକାରାତ୍ମକ ଶକ୍ତିରେ ମଧ୍ୟ ବୃଦ୍ଧି ଘଟିବ। 2025 ମସିହାରେ ସବୁ ଦୋଷ ଦୂର ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷ ଶେଷ ହୋଇଯିବ। ତୃତୀୟରେ ତୁଳା ରାଶି। ଏହି ନୂଆବର୍ଷ ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ନିଜ ପସନ୍ଦର ଚାକିରି ପାଇବେ। ଅବସରପ୍ରାପ୍ତ ବ୍ୟକ୍ତିମାନେ ପଦୋନ୍ନତି ପାଇବେ। କର୍ମକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ। ତା ସହ ଦରମା ମଧ୍ୟ ବୃଦ୍ଧି ପାଇବ। ଚତୁର୍ଥରେ ମକର ରାଶି। ମକର ରାଶି ପାଇଁ 2025ରେ ଭଲ ସମୟ ଆସିବ। ରାହୁ ଏବଂ କେତୁର ରାଶି ପରିବର୍ତ୍ତନ କରିବେ। ଫଳସ୍ୱରୂପ ମକର ରାଶିରେ ଅଧିକ ଟଙ୍କା ପ୍ରବାହ ରହିବ। ବ୍ୟବସାୟ କରିବା ପାଇଁ ସର୍ବୋତ୍ତମ ସମୟ ମିଳିବ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। ତେଣୁ ଏହି ଚାରୋଟି ରାଶିର ଲୋକମାନେ ଏହି 2025 ନୂଆବର୍ଷ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ।